ଆମର ଆଜିର ବିଷୟ ସମୟ, ଯାହା ସମସ୍ତଙ୍କ ଜୀବନକୁ ପରିବର୍ତ୍ତନ କରିଦିଏ। ଯେମିତିକି ସିଏ ବାବା ରାମ ରହିମି ହେଉ କିମ୍ବା ସାରଥୀ ହେଉ, ସେହି ସମୟକୁ ନେଇ ଆଜିର କବିତା ସମୟ ମୁଁ ଆରମ୍ଭ କରୁଛି। ଆଜି ଯିଏ ରାଜା କାଲି ପାଏ ସଜା, ସବୁ ସମୟର ଖେଳ। କେବେ ପୁଣି ଭାଗ୍ୟ ଲଗାଏ ସେ ଦାଗ, ଦୁନିଆ ମରଣଶୀଳ। ଅତି ମୂଲ୍ୟବାନ ରୁହ ଯତ୍ନବାନ, ସମୟ ହାତରେ ଡୋରି। ଆଜିର ଶୁଦ୍ଧତା ଉଚ୍ଚ ଗୁଣବତ୍ତା, ପାଏ ନାହିଁ ଯୋଗ୍ୟ ବାରି। ଅନ୍ତରର ହିଂସା ଘୋଟାଏ ତମସା, ଭସ୍ମ କରେ ସେ ଜୀବନ। ଦ୍ୱେଷ ହିଂସା ଈର୍ଷା ଯେତେକ ସମସ୍ୟା, ଦୂର କରିଦିଏ ଜ୍ଞାନ। ଏମିତି ସମୟ ହୁଏ ବ୍ୟବସାୟ, ଶିକ୍ଷା ଧର୍ମ ଭକ୍ତି ସହ। ଅତି ନୀଚ ଧ୍ୟାନ ଦେଖିଲେ ନୟନ, ଉଠିଯାଏ ସେ ଆଗ୍ରହ। ନିଜ ଭବିଷ୍ୟତ ରଖେ ନିଜ ହାତ, ଭବିଷ୍ୟ କର ଉଜ୍ଜଳ। ନହେଲେ ନିଶ୍ଚିତ ହୁଏ ପ୍ରାୟଶ୍ଚିତ, ଭସ୍ମ ହୁଏ ଯେ ସକଳ। ସେହିପରି ସମୟ ସହ ମନୁଷ୍ୟ ଜୀବନ ବି ମଧ୍ୟ ପରିବର୍ତ୍ତନ ହୋଇ ଚାଲିଛି। ତେଣୁକରି ଏହାକୁ ଆମେ ଧ୍ୟାନରେ ରଖି ସବୁ କାର୍ଯ୍ୟ ସୁଚାରୁ ରୂପେ କରିବା ଉଚିତ। ଯଦି ଆପଣଙ୍କୁ ମୋର କବିତାଟି ଭଲ ଲାଗିଥାଏ ତେବେ ଲାଇକ୍ ସେୟାର କରନ୍ତୁ ଏବଂ